ଯେତେବେଳେ ଗରମ ହେଇଗଲେ ଆମେ ସେଥିରେ ଦେବା ତେଜପତ୍ର ଆଉ ଶୁଖିଲା ଲଙ୍କା ଆଉ ଜିରା ପକେଇଦେବା। ଏବେ ଏଇଟା ଟିକେ ଗରମ ହେବ, ଟିକେ ଜିରାଟା ଫୁଟିଲା ପରେ ଗ୍ୟାସ୍ଟା ଟିକେ ମିଡ଼ିୟମ୍ କରିଦେବା, ମିଡ଼ିୟମ୍ରେ ହିଁ ରଖିବେ ଗ୍ୟାସ୍ର ଫ୍ଲେମ୍କୁ। ତାପରେ ଆମେ ଏଇଠି ଯେଉଁ ଦେଖନ୍ତୁ ଦୁଇଟା ପିଆଜ ଗୋଟେ ଟମାଟୋ ମୁଁ କାଟିକି ରଖିଥିଲି, ୟାକୁ ଏବେ ଏଥିରେ ଦେଇଦେବା। ଗ୍ୟାସ୍ ଫ୍ଲେମ୍କୁ ପୁରା ଲୋ କରିଦେବା। ଏହାପରେ ଆମେ ଯେଉଁ ଆମେ ରଖିଥିଲେ ଯେଉଁ ସୋୟାବିନ୍ ବଡ଼ିକୁ ତାକୁ ଆମେ ଦେଇଦେବା, ଟିକେ ଗୋଳେଇଦେବା, ମିଶେଇଦେବା ସବୁ ଭାବରେ। ପିଆଜ ଆପଣ ଏଥିରେ ଯଦି ଟିକେ ଅଧିକା ଦେଇଦେବେ ତାହେଲେ ତା'ର ଟେଷ୍ଟ ଆହୁରି ଭଲ ଆସିବ, ବହୁତ ଟେଷ୍ଟି ଲାଗିବ। ଯେତେବେଳେ ଘରେ ପରିବା କିଛି ନଥିବ ଆପଣ ଏଇ ରେସିପିଟାକୁ କରିପାରିବେ, ଏଇଟା ରୁଟି ସହିତ ଖାଇବା, ପରଟା ସହିତ, ଆଉ ଆମର ଭାତ ସହିତ ବି ସାଇଡ଼୍ ଆଇଟମ୍ରେ ଖାଇପାରିବେ। ସେବେ ଆମେ କ'ଣ କରିବା, ଗ୍ୟାସ୍ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିକି ରଖିଛି, ସେବେ ଆମେ ସବୁ ଯେଉଁ ଗୁଣ୍ଡା ମସଲା ରଖିଥିଲେ ତାକୁ ଦେବା। ଫାଷ୍ଟ ସେଇଠି ହଳଦୀ ଗୁଣ୍ଡ ଦେଉଛି, ହଳଦୀ ଗୁଣ୍ଡ ଗୋଟେ ଛୋଟ ଚାମଚ, କାଶ୍ମୀରୀ ଲାଲ ଲଙ୍କା ଗୁଣ୍ଡ ଯେଉଁଟା ସେଇଟା ବି ଦେଉଛି ଗୋଟେ ଛୋଟ ଚାମଚ, ଆଉ ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ, ଆପଣଙ୍କର ରାଗ ଯଦି ଖାଉଥିବେ ଟିକେ ଅଧିକ ଦେବେ ନହେଲେ ନର୍ମାଲ ଦେଇପାରିବେ ଗୋଟେ ଛୋଟ ଚାମଚ। ଆଉ ଏଇଠି ଦେଉଛି ମୁଁ ଜିରା ଗୁଣ୍ଡ, ଆଉ ଏଇଠି ଦେଉଛି ମୁଁ ଗରମ ମସଲା, ସେଇଟା ବି ଗୋଟେ ଛୋଟ ଚାମଚ ଦେଇଦେଉଛି। ଏବେ ଏଥିରେ କସ୍ତୁରୀ ମେଥି ଦେଖନ୍ତୁ, ତାକୁ ଟିକେ ଏମିତି କ୍ରସ୍ କରିକି ଦେଇଦେବେ। ଏବେ ଆକୁ ଆମେ ଟିକେ ମିଶେଇଦେବା, ଯଦି ଏଥିରେ ଆପଣ ଆଳୁ ବି ଦେବାକୁ ଚାହୁଁଥିବେ ଦେଇପାରିବେ, ମୁଁ ଆଳୁ ଆଡ଼୍ କରିବି। ଆଉ ଏଇଟା ବହୁତ ଜଲ୍ଦି ବି ହୋଇଯିବ, ଆପଣଙ୍କର 15 ମିନିଟ୍ ଭିତରେ ରେଡ଼ି ହୋଇଯିବ। ଦେଖନ୍ତୁ ଭଲରେ ମିଶେଇଦେବି। ଏବେ ଆମେ ଏଥିରେ ଯେଉଁ ଅଦା ରସୁଣ ପେଷ୍ଟ ରଖିଥିଲେ ତାକୁ ଦେଇଦେଉଛୁ, ସେଥିରେ ମୁଁ 2 ଛୋଟ ଚାମଚ ଅଦା ରସୁଣ ପେଷ୍ଟ ଦେଉଛି। ଏବେ ଆକୁ ଆମେ ଆଉଥରେ ମିଶେଇଦେବା ଭଲରେ, ଯେମିତି ଅଦା ରସୁଣ ପେଷ୍ଟ ଚାରିଆଡ଼େ ପୁରା ହେବ। ଯଦି ଘରକୁ କି ଗେଷ୍ଟ ବି ଆସିଥିବେ, ଯଦି ଆପଣଙ୍କର ପରିବା ନଥିବ ଖାଲି ପିଆଜ ଟମାଟୋ ଥିଲେ ବି ଏଇଟା ଆରାମସେ ହୋଇପାରିବ, ଆଉ ବହୁତ ଟେଷ୍ଟି ବି ଲାଗିବ ଖାଇବା ପାଇଁ, ଥରେ ବନେଇକି ଦେଖିବେ। ଆଉ ମସଲା କଷିବାର ଝିଞ୍ଝଟ ବି ଏଥିରେ ନାହିଁ, ସବୁ ଏକାବେଳେ ଗୋଳେଇକି ଆପଣ ବସେଇଦେବେ। ଏବେ ଏଥିରେ ଆମେ ଲୁଣ ଦେବା, ଲୁଣ ଆପଣ ଦେଖିକି ଦେବେ ଆପଣଙ୍କୁ କେତେ ଦରକାର ସେଇ ହିସାବରେ, ମୁଁ ଗୋଟେ ଛୋଟ ଚାମଚ ଦେଇଦେଇଛି। ଆପଣ ଭଲରେ ମିଶେଇଦେବେ, ଏକୁ ବି ଏମିତି ଏବେ କଭର୍ ଦେଇଦେବା, କଭର୍ ଦେଇକି ଏକୁ 5 ରୁ 7 ମିନିଟ୍ ଯାଏ ଏମିତି ହିଁ ଛାଡ଼ିଦେବା। ଏବେ ମୁଁ ଏଥିରେ କଭର୍ ଦେଇଦେଉଛି, ଏକୁ ଆମେ ଲୋ ଫ୍ଲେମ୍ରେ ପୁରା 7 ମିନିଟ୍ ଖଣ୍ଡେ ଛାଡ଼ିଦେବା ଏମିତି। ଏବେ ଏଇଟା ଆମର ହେଇଗଲାଣି 5 ମିନିଟ୍ରୁ 7 ମିନିଟ୍, ମୁଁ ଆକୁ ପୁରାପୁରି ଏମିତି ହିଁ ଛାଡ଼ିଦେଇଥିଲି। ଏବେ ଦେଖନ୍ତୁ ପୁରା ଭଜା ଟାଇପ୍ ହେଇଗଲାଣି, ମାନେ ମସଲା ଟିକେ ସିଝିଗଲାଣି ତା ଭିତରେ। ଏକୁ ଆମେ ଆଉ ଟିକେ ଭାଜିବା ଏମିତି ଏମିତି ଖୋଲାରେ, ଆଉ ଟିକେ ସମୟରେ ହେବ। ଯଦି ଆପଣ ଏଇଟାକୁ ଟିକେ ଗ୍ରେଭି ଟାଇପ୍ କରିବାକୁ ଚାହୁଁଛନ୍ତି ତାହେଲେ ଏଥିରେ ପାଣି ଦେବେ, ଆଉ ଯଦି ଏମିତି ଶୁଖିଲା ବି ଖାଇବାକୁ ଚାହୁଁଛନ୍ତି ତାହେଲେ ଏମିତି ଶୁଖିଲା ବି ଖାଇଦେବି। ଦେଖ ଆଉ 2 ମିନିଟ୍ ଏମିତି ଭାଜିଲା ପରେ ତାପରେ ଏଥିରେ ପାଣି ଆଡ଼୍ କରିଦେବି। ଏବେ 2 ମିନିଟ୍ ଏକ ମୁଁ ଭଲରେ ଭାଜି ସାରିଲିଣି, ଦେଖନ୍ତୁ ଏତେ ବଢ଼ିଆ ସେ ଭଜା ହୋଇସାରିଲାଣି। ଏବେ ଆମେ ଏଥିରେ ପାଣି ଆଡ଼୍ କରିବା। ଏବେ ଏକ ମୁଁ 2 ମିନିଟ୍ ପରେ ଭଲରେ ଭାଜି ସାରିଲିଣି, ଦେଖନ୍ତୁ ଏକ ଏବେ ଆମେ ପାଣି ଆଡ଼୍ କରିବା ଏଥିରେ। ଗ୍ୟାସ୍କୁ ଆପଣ ଲୋରେ ହିଁ ରଖିଥିବେ, ତାକୁ ପାଣି ଦେବା ଯେତିକି ଆପଣଙ୍କର ଦରକାର ଗ୍ରେଭି ପାଇଁ ସେତିକି ପାଣି ଦେବେ। ଏବେ ପାଣି ଦେଲା ପରେ ଏହାକୁ ଟିକେ ଫୁଟିବା ପାଇଁ ଆମେ ଛାଡ଼ିଦେବା, ଯେମିତିକି ଆପଣଙ୍କର ଯେତିକି ଗ୍ରେଭି ଦରକାର ସେତିକି ହିଁ ରଖିବେ, ଆଉ ଯଦି ବେଶୀ ଦରକାର ତ ବେଶୀ ଟିକେ ପାଣି ଦେଇକି ଫୁଟେଇବେ, ଆଉ ଯଦି କମ୍ ଦରକାର ଅଳ୍ପ ପାଣି ଦେଇକି ଟିକେ ସମୟ ଫୁଟିକି ଆମକୁ ବନ୍ଦ କରିଦେବା। ଏବେ ମୁଁ ଏତିକି ପାଣି ଦେଇଛି, ମାନେ ଗୋଟେ ଗ୍ଲାସ୍ରେ ହାଫ୍ ଗ୍ଲାସ୍ ପାଣି ଦେଇଦେଇଛି, ତ ଏହାକୁ ମିଡ଼ିୟମ୍ ଫ୍ଲେମ୍ରେ ମୁଁ ଏହାକୁ 5 ରୁ 7 ମିନିଟ୍ ଟିକେ ଫୁଟିବା ପାଇଁ ଛାଡ଼ିଦେବି, ତାପରେ ମୁଁ ଗ୍ୟାସ୍କୁ ଅଫ୍ କରିବି। 5 ମିନିଟ୍ ପାଣି ଦେଇକି ଫୁଟେଇଲା ପରେ ଏବେ ଆମର ରେଡ଼ି ହୋଇଗଲାଣି ସର୍ଭ କରିବା ପାଇଁ। ଦେଖନ୍ତୁ ମୁଁ ଏତିକି ଗ୍ରେଭି ରଖିଛି, ଯଦି ଆପଣଙ୍କର ଆଉ ଅଧିକା ଦରକାର ରଖିବେ ନହେଲେ ଆଉ ଟିକେ କମ୍ ବି ରଖିପାରିବେ, ଆଉ 2 ମିନିଟ୍ ତାକୁ ସିଝେଇଦେଲେ ସେ ଆଉ ଟିକେ ବି ତା'ର ଗ୍ରେଭିଟା କମିଯିବ। ଏବେ ଆକୁ ଏବେ ଆମେ ସର୍ଭ କରିବା, ଦେଖନ୍ତୁ କେତେ ସୁନ୍ଦର କଲର୍ ଦିଶୁଛି। ଆପଣମାନେ ବି ନିହାତି ଭାବରେ ଏଟାକୁ ଘରେ ବନାନ୍ତୁ, ଯେତେବେଳେ ଆପଣଙ୍କର କିଛି ପରିବା ନାହିଁ ଆଉ କିଛି ଭାବିବେନି, ଏମିତି ହିଁ ସୋୟାବିନ୍କୁ ବନେଇବେ, ଆଉ ବହୁତ ଜଲ୍ଦି ବି ହୋଇଯିବ, ଏଇଟା ଆପଣଙ୍କୁ ବହୁତ କମ୍ ପରିଶ୍ରମ ବି ପଡ଼ିବ, କାହିଁକିନା ଏଥିରେ ଆମକୁ କିଛି ମସଲା କଷିବାର ଟେନସନ୍ ହିଁ ନାହିଁ। ଏକାବେଳେ ସବୁ ଦେଇକି ଆମେ ଏଇଟାକୁ ପୁରାପୁରି କଭର୍ କରିକି ହିଁ ରଖିଦେଉଛନ୍ତି, ତା ଭିତରେ ଆପଣମାନେ ଅଲଗା କାମ ବି କରିପାରିବେ। ତ ଯଦି ରେସିପିଟା ଆପଣଙ୍କୁ ଭଲ ଲାଗିଛି ତାହେଲେ ମୋ ଚ୍ୟାନେଲ୍କୁ ଲାଇକ୍ କରିବେ, କମେଣ୍ଟ କରିବେ, ଆଉ ସବସ୍କ୍ରାଇବ୍ କରିଦେବେ।